କାଉଟିଏ ଏବଂ ଚଢ଼େଇଟିଏ ଥିଲେ। ଦୁହେଁ ମିଶି ଖାଦ୍ୟ ଖୋଜୁଥିଲେ। କିଛି ଗହମ ଦାନା ସେମାନଙ୍କୁ ମିଳିଲା। କାଉଟି ଭାରି ଚତୁର ଥିଲା। ସେ ଗହମ ଦାନାକୁ ଏକା ନେଇଗଲା। ଚଢ଼େଇର ମନ ଭାରି ଦୁଃଖ। ସେ ମାଗିଲେ ବି କାଉ ତାକୁ ଦେବାକୁ ମନା କଲା। କାଉଟି ବାଟରେ ଯାଉ ଯାଉ ଗୋଟିଏ ପାରାକୁ ଦେଖିଲା। ପାରାଟି କାଉକୁ କିଛି ସାହାଯ୍ୟ ମାଗିଲା, କିନ୍ତୁ କାଉ ଜଣକ ମନା କରିଦେଇଥିଲା। ମନା କରିଦେଇ ସେଠୁ ଚାଲି ଯାଇଥିଲା। ଚଢ଼େଇଟି ମନ ଦୁଃଖରେ ଅନ୍ୟ ଖାଦ୍ୟ ସଂଗ୍ରହ କରୁଥାଏ। ସେ ବାଟରେ ପାରାକୁ ଭେଟିଲା। ପାରାଟି ନିଜ ଚଷମା ହଜିଯିବା କଥା ଚଢ଼େଇକୁ କହିଲା ଏବଂ ଚଢ଼େଇଟି ଚଷମାଟିକୁ ଖୋଜି ଆଣିଲା। ଚଢ଼େଇଟି ଚଷମାକୁ ଖୋଜି ଆଣି ପାରାକୁ ପିନ୍ଧାଇ ଦେଲା। ଚଢ଼େଇର ମନ ଭାରି ଦୁଃଖ ଥାଏ। ପାରା ଚଢ଼େଇକୁ କ'ଣ ହୋଇଛି ବୋଲି ପଚାରେ ଏବଂ ସେ ଗୋଟିଏ ଯାଦୁର ପଣସ ଦିଏ। ସେଇ ଯାଦୁର ପଣସ ଯାହା ବି ଖାଦ୍ୟ ମାଗିଲେ ସେ ଦେଇଥାଏ। ଚଢ଼େଇ ସେଇ ପଣସକୁ ନେଇ ନିଜ ଘରକୁ ଯାଏ ଏବଂ ଖାଦ୍ୟ ମାଗି ଖୁସିରେ ରୁହେ।